ନମସ୍କାର, ମୁଁ ପ୍ରଭାସ। ଆଜି ଆମର ଗୋଟେ ବଢ଼ିଆ ଗୀତ ଡବ୍ ହେଲା, ଆଉ ମାଧବ ଭାଇ ଗାଇଛନ୍ତି, ବହୁତ ବଢ଼ିଆ ଭାବରେ ଗାଇଛନ୍ତି, ଆଉ ଗୀତଟି ବି ଲେଖିଛନ୍ତି ଇନ୍ଦ୍ରଜିତ, ବହୁତ ବଢ଼ିଆ ଭାବରେ ଲେଖିଛନ୍ତି। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଗୀତଟି ବହୁତ ଭଲ ଲାଗିବ। ଲାଇକ୍ ସେୟାର୍ କମେଣ୍ଟ ନିଶ୍ଚୟ କରନ୍ତୁ। ଧନ୍ୟବାଦ। ବଞ୍ଜାରା ହୃଦୟ ବଜାରେ ମୋତେ ରେ, କାହିଁ ତ ପରିଚୟ କିଏ ତୁ କହରେ। ବଞ୍ଜାରା ହୃଦୟ ବଜାରେ ମୋତେ ରେ, କାହିଁ ତ ପରିଚୟ କିଏ ତୁ କହରେ। ଖୋଜୁଛି ମୁଁ ପରିଚୟ ମୋ ସନମ ପାଇଁ ରେ, ସନମ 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 ଓ ରେ ସନମ ରେ, ସନମ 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 ଓ ରେ ସନମ ରେ। ତୋତେ ପ୍ରେମ ରଙ୍ଗରେ ରଙ୍ଗେଇ ଦେଲୁ, ପାଗଳ କଲୁ ମୋତେ। ପ୍ରେମରେ ମୋର ଥିଲା ଭରସା, କହିରେ ଦେଲୁ ଧୋକା। କଣ୍ଟାରେ ବାଟ ଚାଲୁଛି ମୁଁ ହିଁ, ଜୀବନ ଲାଗି ପିକାଇ ମୁଁ ହୃଦୟ ପଚାରେ ମୋତେ ରେ, ସନମ ତ କାହିଁ ରେ ଭୁଲି ଯାତାକୁ ରେ। ସୁନା ସୁନା ଲାଗେ ମୋତେ ମୋ ଦୁନିଆ ତୁ ହି ରେ, ସନମ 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 ଓ ରେ ସନମ ରେ, ସନମ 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 ଓ ରେ ସନମ ରେ। ଜୀବନ ଥିବା ଯାଏରେ ତୋତେ ଭଲ ମୁଁ ପାଉଥିବି, ପ୍ରେମର ମାନେ ବୁଝିବୁ ପ୍ରିୟା, ନହେଲେ ମରିଯିବି। ବଞ୍ଜାରା ହୃଦୟ ପଚାରେ ମୋତେ ରେ, କାହିଁ ତ ପରିଚୟ କିଏ ତୁ କହରେ। ଭିଜିଗଲା ମନ ମୋର ମୋ ସନମ ପାଇଁ ରେ, ସନମ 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 ଓ ରେ ସନମ ରେ, ସନମ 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 ଓ ରେ ସନମ ରେ। ନମସ୍କାର, ମୁଁ ସିଙ୍ଗର ମାଧବ। ଜଷ୍ଟ ଏବେ ଗୋଟେ ବହୁତ ହି ଦୁଃଖଭରା ଗୀତରେ ଡବିଙ୍ଗ ହେଲା ମୋର, ଯେଉଁଟାକି ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ପ୍ରଭାସ, ଆଉ ଗୀତକୁ ଲେଖିଛନ୍ତି ଇନ୍ଦ୍ରଜିତ।
ବହୁତ ହି ସୁନ୍ଦର ହିସାବରେ ସେମାନେ କାମ କରିଛନ୍ତି, ବହୁତ ସୁନ୍ଦର ହିସାବରେ କମ୍ପୋଜିସନ୍ କରିଛନ୍ତି, ଗୀତ ଲେଖିଛନ୍ତି ବହୁତ ସୁନ୍ଦର ହିସାବରେ, ଆଉ ମୁଁ ବି ତାକୁ ଚେଷ୍ଟା କରୁଛି ଭଲ କରି ଗାଇବା ପାଇଁ। ଆଉ ଗୀତରେ ଡବ୍ ହେଲା ମୋର ପିଣ୍ଟୁ ଭାଇଙ୍କ ଷ୍ଟୁଡ଼ିଓରେ, ବହୁତ ହି ପ୍ୟାରା ହିସାବରେ ପୁରା ଆମର ଟୋଟାଲି କାମଟା ହେଇଛି। ତ ମୁଁ ଆଶା କରିବି ଗୀତଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଥ୍ୟାଙ୍କ ୟୁ। ନମସ୍କାର, ମୁଁ ଅଭିନନ୍ଦନ। ଆଜି ପିଣ୍ଟୁ ଭାଇଙ୍କ ଷ୍ଟୁଡ଼ିଓରେ ଗୀତ ରେକର୍ଡ ହେଲା ବଞ୍ଜାର ହୃଦୟ, ଯାହାକୁ କମ୍ପୋଜ୍ କରିଛନ୍ତି ପ୍ରଭାସ ଭାଇ ଏବଂ ଗୀତ ଗାଇଛନ୍ତି ମାଧବ ଭାଇ। ତ ଗୀତରେ ଭଲ ଭାବେ ଲେଖା ହେଇଛି, ଲାଗୁଛି ମନ ହୁଏ ଯେ ଗୀତରେ ଆପଣମାନଙ୍କୁ ବି ନିଶ୍ଚୟ ଭଲ ଲାଗିବେ। ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।